ଦିପଟେ ଚାଲିଛି ଆଉ ଶୀଘ୍ର ହବ। ହଳଦୀ ପଡିଲା ଆହୁରି ପଡିବ ଲଙ୍କାଗୁଣ୍ଡ। ହଁ ରାଗ ଚଳିବ ଟି କହୁନ ରାଗ ଚଳିବ ଅଳ୍ପ ପକାଅ। ସବୁଥିରେ ମସଲା ମାରିଦବ ଭାଇ କୁକୁଡ଼ା कंपनी कौन पिला जो वीडियो तो ହେଲା ଖାଇବା ଇଏ ଯାଉଛି ତାକୁ ଭାଇରାଲ କରିଦେଇଛି ହେଲା ତୋତେ ହଁ ଭିଡ଼ିଓ ବନେଇଥିଲା ବ୍ଲଗ ବନେଇବା ହେଇଥିଲା ନାଚ ଯୋଉ ଆର ବର୍ଷ 2 ବର୍ଷ ନାଚ ନୁହଁ ତାକୁ ସବୁ ବାହା କରିକି ତାକୁ ବାହା କରିକି ଦେଖଉଛନ୍ତି ମତେ ବଢିଆ ନାଚୁଛ ତମେ ଭାଇ ମୋ ମୁଣ୍ଡ कंपनी ये कुछ हुआ ना এই বছর নাচনি নিজে আমরা कौन तो जन्मदिन कंपनी नहीं आम कंपनी जा ମାନେ ପାଟି किए कौन बात ପାଟି ଆର ବର୍ଷ ମାରିକି ମୋ ମୁଣ୍ଡ ଖରାପ କରିଥିଲି ଏ ବର୍ଷ ସେମାନେ ସବୁ କିଏ ରହୁଛନ୍ତି ଆମର ଖାଲି ଘରେ ଖାଲି गोड़े ले ଭିଡିଓ କଣ ସବୁ ମୋର ଛାଡି ଦେଇଛ ଦେଖୁଛନ୍ତି ଯାଇଥିଲେ କୋଉଠି ଖାଇନୁ ଇଏ ଆଇଲା ତଳେ ଖାଇବାକୁ ପୁରା ଗୀତ ଲଗେଇ ଆଜିର ଖାଦ୍ୟ କଣ ଆଜିର ଖାଦ୍ୟ ହଉଛି ଭାତ ସବୁ କୋବି ଆଳୁ ତରକାରୀ ଆଉ ଧନିଆ ପତ୍ର ଚଟଣି ଜିନା ବାବୁ ଥ୍ୟାଙ୍କ ୟୁ ଆପଣଙ୍କ ତରକାରୀଟା ଆଜି ବହୁତ ବଢିଆ ଟେଷ୍ଟ ହେଇଛି ଆଉ ଗୋଟେ ସାଲାଡ ଖାଇଲି ତ କଞ୍ଚା ମୂଳା ମୁଁ ଖାଉଛି କଞ୍ଚା ମୂଳା
କନ୍ଦମୂଳ ହଉନି। କଞ୍ଚାମୂଳା। ଖାଉନ। ହୁଁ।